destroy you! रुकी ଆସିଗଲା ପୁଣି। କଣ କରୁଛ? କଣ କରୁଛ? ମୁଁ ଗଣୁଛି ପଇସା ଟିକେ ଆଉ କଣ ଚା ପା ଟିକେ ଆଣିଦେବି କି? ଚା ପା ଜଳଖିଆ ଟିକେ ଆଣିଦେବି କି? ରହ ଟିକେ ଭୁଲ ହେଇଯିବ ରହ ଟିକେ। ପଇସା ନବ ବୋଲି କଣ ପ୍ଲାନ୍ କରୁଛି ବୋଧେ ଆଉ ସେ ଚା ଫା ପଚାରିଲାଣି ଆଉ। ରୋଗୀ କଣ କହୁଥିଲି କି? ଏଇଟା ଜଣ ପେମେଣ୍ଟ ଦବାର ଅଛି। ଏଇ ନା ମ କଣ କହୁଥିଲି କି ଆଉ ସେ ଟିକେ ଦରକାର ଥିଲା ତ। ହଉ ହଉ ମୁଁ ଟିକେ ଚା ଫା ନେଇ ଆସୁଛି ତମେ ଟିକେ ପିଇଦିଅ। ଏଇଟା ପେମେଣ୍ଟ ଦବାର ଅଛି, ଲୋକଙ୍କର ସବୁ ପେମେଣ୍ଟ ଆଜି ଦବାର ଅଛି। ଆଉ ବସିଲୁ କଣ, ଯାଉ ଟିକେ ଚା ପକୁଡି କଣ କରିବୁ କହୁଥିଲୁ ବା, ଯା ଟିକେ କର। ଚା ପିଇବାକୁ ଦେବି, ଚା ନା ପା ଦେବି, ଚା ପିଇବ।